ପରେ ବିତର୍କ ଆରମ୍ଭ କରିବା ପରେ କାହିଁକି ପଳାୟନପନ୍ଥୀ ହେଉଛି କଂଗ୍ରେସ? କଂଗ୍ରେସ ନେତା ଜୟରାମ ରମେଶ କହିଲେ ସାବରକର ପ୍ରସଙ୍ଗ ଏବେ ସମାପ୍ତ। ସାବରକରଙ୍କ ଉପରେ ରାହୁଲ ଗାନ୍ଧି ଦେଇଥିବା ମନ୍ତବ୍ୟ ପରେ ଦେଖାଦେଇଥିବା ବିବାଦରୁ ବର୍ତ୍ତିବାକୁ ଚେଷ୍ଟା କରୁଛି କି କଂଗ୍ରେସ? ସାବରକରଙ୍କ ମାମଲାରେ ସାର୍ବଜନୀନ ବିତର୍କ ଆଉ ଆଗକୁ ବଢ଼ୁ ତାହା ବୋଧହୁଏ କଂଗ୍ରେସ ଆଉ ଚାହୁଁନାହିଁ। ଚଳିତ ଥର ଏହି ବିତର୍କ କଂଗ୍ରେସ ନେତା ରାହୁଲ ଗାନ୍ଧି ହିଁ ଆରମ୍ଭ କରିଥିଲେ। ସେ ଭାରତ ଯୋଡ଼ ଯାତ୍ରା ବେଳେ ସ୍ୱତନ୍ତ୍ର ବୀର ବିନାୟକ ଦାମୋଦର ସାବରକରଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେଇ ତାଙ୍କୁ କାଠଗଡ଼ାରେ ଠିଆ କରାଇଥିଲେ। ତେବେ ବୋଧହୁଏ କଂଗ୍ରେସ ଏହି ମାମଲାରେ ବିତର୍କ ଆଗକୁ ବଢ଼ୁ ତାହା ଚାହୁଁନାହିଁ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏଭଳି କିଛି ସଙ୍କେତ ଦେଇଛନ୍ତି। ମଧ୍ୟପ୍ରଦେଶରେ ସେ କହିଛନ୍ତି ଯେ ସାବରକରଙ୍କ ପ୍ରସଙ୍ଗ ଏବେ ସମାପ୍ତ ହୋଇଛି, ଏବେ ତାଙ୍କ ଦଳ ଭାରତ ଯୋଡ଼ ଯାତ୍ରା ଉପରେ ଧ୍ୟାନ ଦେବାକୁ ଯାଉଛି। ତେବେ ଦେଖିବାକୁ ଗଲେ ସ୍ୱାଧୀନତା ସଂଗ୍ରାମୀ ସ୍ୱତନ୍ତ୍ର ବୀର ବିନାୟକ ଦାମୋଦର ସାବରକରଙ୍କ ବିରୁଦ୍ଧରେ କଂଗ୍ରେସ ନେତାମାନେ ବାରମ୍ବାର ବକ୍ତବ୍ୟ ଦେଇ ଆସିଛନ୍ତି। ସେମାନେ ସାବରକରଙ୍କୁ ଇଂରେଜମାନଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଥିବା କଥା କହି ଟାର୍ଗେଟ କରିଥାନ୍ତି। ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧି ସାବରକରଙ୍କ ଉପରେ ଟାର୍ଗେଟ କରିଥିଲେ। ସାବରକରଙ୍କ ଉପରେ ରାହୁଲ ଗାନ୍ଧି ଟାର୍ଗେଟ କରିବା ପରେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ବିତର୍କରେ ଅନେକ କଥା ସାମ୍ନାକୁ ଆସିଥିଲା। ସାବରକରଙ୍କ ସମର୍ଥକମାନେ କହିଥିଲେ ଯେ ସାବରକର ଗତ 11 ବର୍ଷ ଧରି ଆଣ୍ଡାମାନରେ କଳା ପାଣିର କଠୋର ଦଣ୍ଡ ଭୋଗିଥିଲେ। ହେଲେ ନେହେରୁ ଓ ଅନ୍ୟ ନେତାମାନେ କାହିଁକି ଏଭଳି କଠୋର ଦଣ୍ଡ ଭୋଗିନଥିଲେ? ସେହିଭଳି ଜବାହରଲାଲ ନେହେରୁ ଓ ଅନ୍ୟ ନେତାମାନଙ୍କ ପ୍ରତି ଇଂରେଜମାନେ ଏତେ ଭଲ ବ୍ୟବହାର କାହିଁକି କରୁଥିଲେ? ବିତର୍କ ବେଳେ ଏସବୁ ବିଷୟ ମଧ୍ୟ ଚର୍ଚ୍ଚାରେ ଆସିଛି। ରାଜନୈତିକ ବିଶ୍ଳେଷକମାନଙ୍କ କହିବା ଅନୁସାରେ ସାବରକରଙ୍କ ପ୍ରସଙ୍ଗରେ ସାର୍ବଜନୀନ ଭାବେ ଯେତେ ବିତର୍କ ହେବ, ଇତିହାସର ଅନେକ ଅନାଲୋଚିତ ଅଧ୍ୟାୟ ଉପରୁ ଧୀରେ ଧୀରେ ପରଦା ଉଠିବ। ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି, ଯାହାକୁ ଜାଣିଶୁଣି ଲୁଚାଇ ରଖାଯାଇଛି। ତେଣୁ କଂଗ୍ରେସ ଏହି ବିବାଦକୁ ସମାପ୍ତ କରିବାକୁ ଚାହୁଁଛି। ତେଣୁ କଂଗ୍ରେସ ଏହି ବିବାଦରୁ ନିଜକୁ ଦୂରରେ ରଖିବାକୁ ଚେଷ୍ଟା କରୁଛି। ଏହି ବିତର୍କରୁ ପଳାୟନ କରିବା ପ୍ରୟାସରେ କଂଗ୍ରେସ ରହିଛି। କଂଗ୍ରେସ ନେତା ଜୟରାମ ରମେଶଙ୍କ ବକ୍ତବ୍ୟକୁ ଏହି ପରିପ୍ରେକ୍ଷୀରେ ଦେଖାଯାଇପାରେ ବୋଲି ସେମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେସରୀ।